दर्शक बंधु लाडली मामा क्यूट बेबी चैनल को आपण मानक स्वागत। आज आम आसीचु तोषाड़ी मेला देखा। यह हूँ षोहतम तोषाड़ी मेला। आज हूँ लास्ट डे, आम समय पाइन आज आसीचु तोषाड़ी मेला बुलबू। बहुत बहुत भल भल जिन आहुत भल जिन खावाक मिली आम सब देखू एक्सप्लोर करूँ आपण मानक देखू आसत आम सब बुल देख देख कितने साड़ी देख साड़ी दुकान देखु तू तो बड़ा साड़ी पिंधु लिफ्ट लाडी लिपस्टिक देखते हाय कहीद समस्त हाय कहीद बढ़िया पवन मरुच ना लाडी ए माँ सारे गला चलो चलो जी चलो मामा गुड पानी पीवो पानी पीवो चलो सर भले दि
କେତେ ବଢ଼ିଆ ସୂକ୍ଷ୍ମ କାରୁକାର୍ଯ୍ୟ ଏସବୁକୁ ମାନେ ବେଣାର କରାହେଉଛି ନା ବାଉଁଶ କାଇଁଚ କାଇଁଚରେ ସେତେ କାମ ହେଉଛି ନାଇଁ ବଢ଼ିଆ କାନଫୁଲ ହଁ କାନଫୁଲ ହାର ଓଡ଼ିଶା ମ୍ୟାପ୍ ମାମା ଦେଖିଲ କେମିତି ଚାନ୍ଦୁଆ କେମିତି ଫୁଲ କେମିତି ଫୁଲର କେମିତି କାଚ ଲାଗିଛି ଦେଖ ମାମା ଥାଉ ଥାଉ ର ହାତ ହାତ ନେଲ ବଢ଼ିଆ ସୁନ୍ଦର କାର କରିଥିଲ ଏଇଗୁଡ଼ା କ'ଣ ମାନେ କ'ଣ କାଠରେ ହେଇଯିବ ନା ଏଇଟା ଏଇଟା କାଠରେ ହେଇଯିବ କାଠ ସବୁ ନାଇଁ ବଢ଼ିଆ ରଥ ହେଇଯିବ ନା ଜଗନ୍ନାଥଙ୍କ ରଥ ସେ କେତେ ବାନ୍ଧ ଆମ ପ୍ରାଇସ୍ ମାନେ କାଟିବ ନା କେତେ ତାର ପ୍ରାଇସ୍ଟା ଯେଉଁ ରଥର 40,000 ଅଛି ଆଗଟା 30,000 ଆଚ୍ଛା 40,000 ନାଇଁ ବହୁତ ମେହନତ ଲାଗିଥିବ ଏଥିରେ ମାନେ ମାସ ମାସ ଦେଇ ସମୟ ଲାଗିଥିବ କୋଉଟା ପେଣ୍ଟିଙ୍ଗ ଜଗନ୍ନାଥ ନମ କରିଦିଅ ନମ କରିଦିଅ ନମ କରିଦିଅ ଜଗନ୍ନାଥ କହୁଛ ନମ କରିଦିଅ ନମ କରିଦିଅ ହଁ ନମ କରିଦିଅ ଏଇଠି ମୁଣ୍ଡିଆ ମାରିଲେ ଆରାଧ୍ୟ ଦେବତା ଜଗନ୍ନାଥ ଆମ ସମସ୍ତଙ୍କର ଆଉ ଲାଡ଼ଲି ବୁଝି ସାରିଛି ସେଇଟା Thank you.
मामा तालपत्र कम है भाई तालपत्र पेंटिंग हाँ ना ना बहुत परिश्रम होते हुए ना 22,000 टाँग कहीं होता कितने पुष्ट सजा जिनस घर सजा जिनस मौसी ठीक कथा आदि थी लक्षे मले लक्षे କଇଁଚ କଇଁଚ ନବୁ ନା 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 କାଟିବାର ନାହିଁ ନା ନା ତୁମେ ଯେତେ ପରିଶ୍ରମ କର ତୁମେ ସେତିକି ପାଇବ ନା ନାଇଁ ନାହିଁ କରୁ ଦିନ ନେବେନି ପୁରା ଯାହା 10 ବଜେ କାଟିବା ଆମେ ଦିନରୁ ଦିନରୁ ଘରକୁ ପଳେଇବୁ କେତେ ଖୋଜୁଛି ଖୋଜୁଛି ହାତୀ ନିଅ ହେଲା ମାମା ନିଅ ହାତୀ ନିଅ ମାମା ହାତୀ ନିଅ ହାତୀ କ'ଣ କହିଲୁ ଦେଖ ମାମା ଦିଅ ଦେଖିଲେ ଦିଅ
କ'ଣ ଦେବୁ? କ'ଣ ଦେବୁ? ଦେବୁ ପାଣି ଆପଣ ଦେଖିପାରୁଥିବେ ମୋ ପଛପଟେ ସବୁ ଖାଇବା ଷ୍ଟଲ୍ ଲାଗିଛି, ବହୁତ ଭେରାଇଟି ଭେରାଇଟି ଖାନା ଦେଖନ୍ତୁ, ପୁରା ଲମ୍ବା ସେଜା ଟୋଟାଲ ଦା ଦେଖନ୍ତୁ, ପୁରା ଭେରାଇଟି ଭେରାଇଟି ଖାନା ସବୁ ଦେଖ ମା ଚେୟାର ଭଙ୍ଗାଟା ଦେଖିବ, ଏ ସେ ତାତୁ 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 ଏଇଟା ଦେଖ, ଏଇଟା ସୁପ୍, ଏଇଟା ବହୁତ ତାତୁ ତାତୁ, ଦେଖ ଟିକେ ଛୁଇଁ ତାତୁ ତାତୁ, ଗରମ ବହୁତ ଅଛି, ଦେଖ ଆ ଖାଇବୁ, ମାଧବ ମାଧବ ତୁ ନାଇଁ ମୁଁ ଦେଉଛି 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 ତୁ ଖାଣି ନିଜେ ଖାଉ ଖୁଆଇ ଦିଅ ଖାଇବନି ସେଠି ବସିଥିବ ନିଅ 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 ଆଇସ୍କ୍ରିମ୍ ତାର
ତୋଷାଳି ମେଳା ବୁଲିଲୁ, ଭାରି ବଢ଼ିଆ ଅନୁଭୂତି ନେଇକି ଫେରିଲୁ। ଆଉ ଆଜିର ଆଉ ଯେ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା ତେବେ ଲାଇକ୍ କରନ୍ତୁ ଏବଂ ଲାଡ଼ଲି ମାମା କ୍ୟୁଟ୍ ବେବି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ବାଏ ବାଏ।